ରୋଜଗାରରେ କରୋନା ବ୍ରେକ୍, ହାତରେ କାମ ନାହିଁ, ପାଖରେ ଚଳିବା ପାଇଁ ଟଙ୍କା ନାହିଁ, ଚିନ୍ତାରେ ପଡ଼ିଛନ୍ତି ହଜାର ହଜାର ଶ୍ରମିକ। ଭୁବନେଶ୍ୱର ନୟାପଲ୍ଲୀ ନାବାର୍ଡ ଅଫିସ ସାମ୍ନାରେ ସକାଳେ ହେଲେ ଲାଗିଥାଏ ଶ୍ରମିକଙ୍କ ଭିଡ଼। ଶ୍ରମିକମାନେ ଏଠାରୁ ରାଜଧାନୀର ବିଭିନ୍ନ ଅଞ୍ଚଳକୁ କାମ କରିବାକୁ ଯାଇଥାନ୍ତି, ରାସ୍ତା, କୋଠାବାଡ଼ି ଓ ଅନ୍ୟାନ୍ୟ କାମ କରି ଦୁଇ ପଇସା ରୋଜଗାର କରିଥାନ୍ତି। ମହାମାରୀ ଯୋଗୁଁ ଦୀର୍ଘ ନଅ ମାସ ହେଲା କାମ ମିଳୁନଥିବାରୁ ଶ୍ରମିକମାନେ ଏବେ ହାତ ବାନ୍ଧି ବସିଛନ୍ତି। ଦୁଃଖ ପଡ଼ୁଛୁ, ଛକରୁ ଯାଇ ଘରେ ଶୋଉଛୁ, ହଁ ଏମିତି ଯାଉଛୁ ଆଗା ଆଉ। ଚାରି ପାଞ୍ଚ ମାସ ହେଲା ଏମିତି ଆଗା ହେଲାଣି, ଲକଡାଉନ ନ ହଉନୁ, ଗାଁ ତ ନାଇଁ ବୋଲି ଏଠି ଆଗରି ଭୁବନେଶ୍ୱରରେ ପଡ଼ିକି ରହିଛୁ। ଗାଁରେ କେଉଁ ମୂଲ ଅଛି ନା ମଜୁରୀ ଅଛି ନା କିସ ଅଛି, ହଁ ଏଇଠି ଖଟୁଛୁ, ଖଟିକିରି ଖାଉଛୁ, ଘର ଭଡ଼ା ଦେଉଛୁ, ଆଉ କିସ କରୁ, ଯଦି ନ ମିଳିଲା ପାଣି ପିଇକି ଶୋଇପଡ଼ୁଛୁ। ଗାଁରେ କିଛି କାମ ନାହିଁ, ଆଉ ଏଇଠି ଗାଇଲୁ, ଚାରି ମାସ ହେଲା ବୋଇଛୁ, ଜାଣିଲ, ଆଉ ସରକାର ମାସକୁ ପାଞ୍ଚ କେଜି ଚାଉଳ ଦେଉଛି, ଆମେ ସେଥିରେ କ'ଣ ପିଲା ଛୁଆ ଧରିକିରି ଆମେ ଚଳି ଯାଉଛୁ, ଚଳିବୁନି ନା, ଆମେ କେତେ ଦେଲେ ସିନା ଆମେ ସମ୍ଭାଳିବୁ, ଗାଁରେ ତ ଆମ ଜମି ନାହିଁ, ଘର ନାହିଁ, ଆମକୁ ତ ସରକାର ଇନ୍ଦିରା ଆବାସ ହେଲେ ଦେଲାନି, ଆମେ କେମିତି ଚଳିବାର। କାମ ଖଣ୍ଡିଏ ପାଖରେ ନଥିବା ବେଳେ ଭୋକ ଉପାସରେ ଦିନ କାଟୁଛନ୍ତି। ଏମିତିରେ ସରକାରଙ୍କ ତରଫରୁ ଶ୍ରମିକମାନଙ୍କୁ କୌଣସି ପ୍ରକାର ସହାୟତା ମିଳୁନାହିଁ। ଗୋଟିଏ ପଟେ ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାର ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରିଥିବା ବେଳେ ହଜାର ହଜାର ଶ୍ରମିକ ପରିବାର ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି, ଯାହା ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ବୋର୍ଡର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କରୋନା ମାଡ଼, ଏଭଳି ପରିସ୍ଥିତିରେ ନିର୍ମାଣ କାର୍ଯ୍ୟ ଉପରୁ ସମ୍ପୂର୍ଣ୍ଣ କଟକଣା ଉଠାଇବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଶ୍ରମିକମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଗାଡ଼ି ଭଡ଼ା କରିକି କାହାକୁ ପଇସା ମାଗିକିରି ଉଦ୍ଧାର କରିକି ଆଇଲୁ ଆଉ, ହଁ ଆଉ ସବୁବେଳେ ଖଟିଲେ ତ ଖାଉ, ନହେଲେ ତ ନାହିଁ, ଆଉ କିଛି ମିଳୁନଥିଲା, ସେମିତି ଘର ବସିଥିଲୁ, ବସିଛୁ, ହଁ ହଁ ଆଗରୁ ଟିକେ ଟିକେ ମିଳୁଥାଏ, ଯାଉଥାଉ, ଆଉଥାଉ, ଖାଉଥାଉ, ଦିନକୁ ସବୁଦିନ ମିଳୁଥାଏ, ପଇସା ଚାରିଶହ ନାଖେ ମିଳୁଥାଏ, ଆଉ ଏବେ କିଛି କାମ ମିଳୁନି। ଘର ଭଡ଼ା ମଧ୍ୟ କହିଲେ ଯେ ଦୁଇ ମାସର କାଟିବାକୁ, କାଟିଲେନି, ଆମକୁ ଖାଇବା ମିଳିଲାନି, କିଛି ନାହିଁ ହେଲା, କି ଆମର କାର୍ଡ଼ ନାହିଁ, କିଛି ନାହିଁ, ଆମର ବିପିଲି କାର୍ଡ଼ ଥିଲା, ବିପିଲି କାର୍ଡ଼ ଥିଲା, ସେ ବିପିଲି କାର୍ଡ଼ କାଟିଦେଲେ କାଟି ଦେଇକିରି ତାପରେ ଆଉ ଟିକେ କାର୍ଡ଼ ଫାର ଆଉ କିଛି ହେଲାନି। କରୋନା ଯୋଗୁଁ କାମଧନ୍ଦା ବନ୍ଦ ଥିବା ବେଳେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶ୍ରମିକଙ୍କ ପରିବାର। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।